ସକାଳୁ ସବୁ କାମ ସାରିକି ଗୋଟେ ବ୍ରେଡ଼୍, ତା ସହିତ ଟିକେ ଅଦା ପକା ଚାହା ପିଇ ଦେଇଥିଲି, ତାକି ଗଳା ସଫା ହେବ। ତାପରେ ଛବି କହିଥିଲା କି ଟିକେ ପଖାଳ ସହିତ ଶୁଖୁଆ ପାଗ କରିଦେବା, ଥଣ୍ଡାକୁ ଇଏ ତ ଆହୁରି ସୁନ୍ଦର ଲାଗିବ। ଆଉ ସେଥିପାଇଁ ଶୁଖୁଆ ଆଉ ପଖାଳ ଖାଇ ଦେଇଥିଲୁ। ତାପରେ ଲଞ୍ଚରେ ଯେହେତୁ ତପୁ ଆଉ ହଜବେଣ୍ଡ ନଥିଲେ, ସେଥିପାଇଁ ଆମେ ଭାବିଲୁ କିଛି ଗୋଟେ ଶୁଖୁଆରେ ବନେଇକି ଖାଇଦେବା, ଦେଖିବା ରାତିରେ କ'ଣ କରିବା। ତ ଲଞ୍ଚ ପରେ ଟିକେ ରେଷ୍ଟ ନେଇଥିଲୁ ଆଉ ମୁଁ ମୋର ୱାର୍କ କରିଥିଲି। ଆଉ ତାପରେ ଟିକେ ଉଠିଲା ପରେ ପିଜୁଳି ଟିକେ କାଟିକି ଖାଇଥିଲୁ। ଆଉ ଡୁଡୁନର ପାପା ଡୁଡୁନ ପାଇଁ ଗୋଟେ ଗାଡ଼ି ଆଣିଥିଲେ, ସେ ସେଥିରେ ଖେଳୁଥିଲା। ଆଉ ତା ସହିତ ଘରକୁ ସ୍କିନ୍ ବାଲା ଚିକେନ୍ ଆଣିଥିଲେ, ଯେଉଁଟାକି ଆମ ସମସ୍ତଙ୍କର ବହୁତ ଫେଭରେଟ୍। ଆଗରୁ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମ ଘରକୁ କଟା ଚିକେନ୍ ଆସେ ନା, ଗୋଟା ଚିକେନ୍ ଆସେ ଆଉ ତାକୁ ଘରେ ବନାଯାଏ। ସେ ଚିକେନ୍କୁ ବନାନ୍ତି ମୋ ମଝିଆ ବାପା। ଆଉ ସିଏ ବନେଇଲା ବେଳେ ମୁଁ ମୋର ଟ୍ୟୁସନ୍, ସ୍କୁଲ ବନ୍ଦ କରିକି ସେଦିନ ରହିଯାଏ ମୁଁ ଚିକେନ୍ ବନେଇବା ଦେଖିବା ପାଇଁ। ଆଉ ଖାଇବାକୁ ବି ବହୁତ ଟେଷ୍ଟ।